ପାଞ୍ଚ ବର୍ଷ ପରେ ତ ସେମାନେ ନୋଟିଫିକେସନ୍ ଦେଉଛନ୍ତି, କିନ୍ତୁ ଯେଉଁ ବି ନୋଟିଫିକେସନ୍ ଦେଉଛନ୍ତି ମିଷ୍ଟେକ୍ ଥାଉଛି। ଓକେ, ତ ମିଷ୍ଟେକ୍ ସୁଧାରିକିରି ନୋଟିଫିକେସନ୍ ଦିଅନ୍ତୁ, ମୋର ଏତିକି ରିକ୍ୱେଷ୍ଟ। ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୱାଇଟ୍ ୟୁନିଫର୍ମ। ତ ଫ୍ରେଣ୍ଡସ୍, ଜେଲ୍ ଅର୍ଡ଼ର୍ରେ ଆପଣ ନୋଟିଫିକେସନ୍ ଯେଉଁ ଆସିଛି ତାକୁ ଯଦି ଆପଣ ଭଲସେ ଦେଖିବେ, ତ ସେଥିରେ ବହୁତ ଗୁଡ଼ାଏ ଭୁଲ ରହିଛି। କ'ଣ ଭୁଲ ରହିଛି ମୁଁ ତ ଆପଣଙ୍କୁ ଦେଖେଇବି ଏଇ ଭିଡ଼ିଓରେ। ତ ଡେଫିନେଟଲି ଭିଡ଼ିଓ ଲାଷ୍ଟରେ ଦେଖନ୍ତୁ, ଏବଂ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କଲେ ଚ୍ୟାନେଲକୁ ଜରୁରୀ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏ ଭୁଲ ଦେଖିବା ପୂର୍ବରୁ ମୁଁ ଜେଲ୍ ବିଭାଗର ମାନେ ଇଏ ଯେଉଁ ନୋଟିଫିକେସନ୍ ଯିଏ ଟାଇପ୍ କରିଛି ତାଙ୍କୁ ଗୋଟେ ପ୍ରଶ୍ନ କରିବା ପାଇଁ ଚାହୁଁଛି। ମାନେ ସେମାନେ ପ୍ରକୃତରେ ପାଠ ପଢ଼ିକିରି ଏକ୍ଜାମ୍ କ୍ରାକ୍ କରିକି ଚାକିରି କରୁଛନ୍ତି ନା ପଇସା ଦେଇକିରି ଚାକିରି କରୁଛନ୍ତି? ଓକେ, ଏତେ ଗୁଡ଼ାଏ ଭୁଲ କେମିତି ହେଇଛି ନୋଟିଫିକେସନ୍ରେ? ପ୍ରଥମେ ତ ଗୋଟେ ଜବ୍ ପାଇଁ ଯଦି ଗୋଟେ ନୋଟିଫିକେସନ୍ ଆସୁଛି, ତ ଏତେ ମାତ୍ରାରେ କେମିତି ଭୁଲ ହେଇପାରିବ? ଓକେ, ତ କ'ଣ ସବୁ ଭୁଲ ରହିଛି ଦେଖନ୍ତୁ। ଇଏ ରହିଲା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ। ଓକେ, ଆପଣଙ୍କର ଯେଉଁ ପ୍ରିଜନ୍ ଓଡ଼ିଶା ଅଫିସିଆଲ ସାଇଟ୍ରୁ ମୁଁ ଡାଉନଲୋଡ଼୍ କରିଛି, ତ ଏଠାରେ କ'ଣ ଭୁଲ ରହିଛି ନା, ପ୍ରଥମେ ତ ଆପଣଙ୍କର ଇଏ ମାନେ ସୋ କରିନି କି ଆପଣଙ୍କର ମାନେ କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ ବୋଲି। ଏଠାରେ ମାନେ କେମିତି ଇଏ ପଢ଼ିପାରିବ, ଦି ଏକ୍ ସର୍ଭିସ ମ୍ୟାନ ମାନେ ପଢ଼ିବାକୁ ହେଲେ ବହୁତ କଷ୍ଟ ଲାଗୁଛି। ଇଏ ମାନେ ସ୍ପେସ୍ କିଛି ନାହିଁ, ଓକେ, କିଛି ବି ମାନେ ତାର ଆଲଫାବେଟିକାଲ ଅର୍ଡ଼ର କିଛି ଠିକ ନାହିଁ। ଓକେ, ଗୁଡ଼ାଏ ସ୍ପେସ୍ ରହିଛି। ଓକେ, ମାନେ ପଢ଼ିବାଟା ହିଁ ମୁସ୍କିଲ ହେଉଛି। ଇଏ ଦେଖନ୍ତୁ, ଜେନେରାଲି ଇଲିଜିବିଲିଟି କ୍ରାଇଟେରିଆ ଇଏ ଯେ ଲେଖିଛି ଏଠାରେ, ମାନେ ଇଏ କ'ଣ ମାନେ ପ୍ରକୃତରେ ତାଙ୍କର ମାନେ ଏତେ ଗୁଡ଼ାଏ ଭୁଲ କେମିତି ହେଇଛି? ଓକେ, ମାନେ ଇଏ ପଢ଼ିବାଟା ହିଁ ବହୁତ ମୁସ୍କିଲ ହେଉଛି। ତା ସହିତ ଯଦି ଆମେ ସିଲାବସ୍କୁ ଦେଖିବା, ତାଙ୍କର ଯେଉଁ ଇଂଲିଶ ରହିଛି କୋଶ୍ଚିନ୍, ଦେଖନ୍ତୁ କୋଶ୍ଚିନ୍ ମାନେ ପଢ଼ିବାଟା ହିଁ ମୁସ୍କିଲ ହେଉଛି। ଏଠାରେ ସ୍ପେସ୍ ନାହିଁ, ଓକେ, ଆଲଫାବେଟିକାଲ ଅର୍ଡ଼ର ତାର ଠିକ ନାହିଁ। ତା ସହିତ ପୁଣି ସେ ଗୋଟେ ମାନେ ଟେବୁଲ ଫର୍ମାଟରେ କରିକିରି ସେ କହିପାରିଥାନ୍ତା କି ଏଇଠି ଏ ସବଜେକ୍ଟରୁ ଏତିକି ମାର୍କ ଆସିବ, ହେଠି ଇଂଲିଶରୁ 20 ମାର୍କ ଆସିବ କି 25 ମାର୍କ ଆସିବ, ହେଠି ଆର୍ଥମେଟିକ ଅଛି ନା ନାହିଁ ବୋଲି ବହୁତ ଗୁଡ଼ାଏ ପିଲା ଡାଉଟ୍ ଅଛନ୍ତି। ଓକେ, ଆର୍ଥମେଟିକ ଅଛି ନା ନାହିଁ ବୋଲି ବହୁତ ଗୁଡ଼ାଏ ଡାଉଟ୍ ଅଛନ୍ତି। ତ ଏଠାରେ ଆପଣ ଦେଖିପାରିଥିବେ କି ଜେନେରାଲ ଷ୍ଟଡିରେ, ଓକେ, ଆପଣଙ୍କର ଜେନେରାଲ ଷ୍ଟଡିରେ ଲାଷ୍ଟ ପେଜ୍ରେ ସେ କହିଛି କି ଆପଣଙ୍କର ନ୍ୟୁମେରିକାଲ ଏବିଲିଟି ଅଛି ବୋଲି। କିନ୍ତୁ ନ୍ୟୁମେରିକାଲ ଏବିଲିଟି ଅଛି ତ ମାନେ ମ୍ୟାଥମେଟିକ୍ସ ଅଛି, କିନ୍ତୁ ଏହାର ୱେଟେଜ୍ କେତେ? ଓକେ, ଆପଣଙ୍କର ଜେନେରାଲ ଷ୍ଟଡି କେତେ ମାର୍କ ଆସିବ ନା ଇଂଲିଶ କେତେ ମାର୍କ ଆସିବ ସେ ରିଲେଟେଡ୍ ଗୋଟେ ମାନେ ଟେବୁଲାର ଫର୍ମ କରିକିରି ସେଥିରେ ଶୋ କରିବାର ଥିଲା। ଇଏ ଖାଲି ଏମିତି ପୁଣି ତା ସହିତ ଏଠାରେ ଯେଉଁ ସିଲାବସ୍ ବି ସିଏ ଦେଇଛି ଯେଉଁ ହିସାବରେ ମାନେ ପଢ଼ିବାଟା ହିଁ ବହୁତ ମୁସ୍କିଲ ହେଉଛି। ତ ଗୋଟେ ରିକ୍ୱେଷ୍ଟ କି ନେକ୍ସଟ ଟାଇମ୍ ଯେବେ ନୋଟିଫିକେସନ୍ କାଢ଼ିବେ, ତ ଭଲସେ ଟିକେ ନୋଟିଫିକେସନ୍ କାଢ଼ିବେ, ଯାହାଫଳରେ ମାନେ ପିଲାଙ୍କୁ ବହୁତ ସୁବିଧା ହେବ। 5 ବର୍ଷ ପରେ ତ ସେମାନେ ନୋଟିଫିକେସନ୍ ଦେଉଛନ୍ତି, କିନ୍ତୁ ଯେଉଁ ବି ନୋଟିଫିକେସନ୍ ଦେଉଛନ୍ତି ସେଥିରେ ବହୁତ ଗୁଡ଼ାଏ ମାନେ ଭୁଲ ଥାଉଛି, ବହୁତ ଗୁଡ଼ାଏ ମିଷ୍ଟେକ୍ ଥାଉଛି। ଓକେ, ତ ମିଷ୍ଟେକ୍ ସୁଧାରିକିରି ନୋଟିଫିକେସନ୍ ଦିଅନ୍ତୁ, ମୋର ଏତିକି ରିକ୍ୱେଷ୍ଟ। ତ ଏ ଭିଡ଼ିଓରେ ବାସ୍ ଏତିକି, ଜୟ ହିନ୍ଦ୍।